ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ। କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ କିଛି ଏପରି ମାନ୍ୟତା ରହିଛି, ଯାହାକୁ ବହୁ ପୂର୍ବରୁ ଲୋକମାନେ ପାଳନ କରି ଆସୁଛନ୍ତି। ଲୋକଙ୍କ ବିଶ୍ୱାସ ଅନୁଯାୟୀ ସେହି ନିୟମଗୁଡ଼ିକ ମାନିବା ଦ୍ୱାରା ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ଓ ସମସ୍ତ ଉନ୍ନତି ହୋଇଥାଏ। କିନ୍ତୁ ବେଳେବେଳେ ଏପରି ହୁଏ, ଯେତେ ଆୟ କଲେ ମଧ୍ୟ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଏହା ସହିତ ବ୍ୟକ୍ତି ମାନସିକ ଚିନ୍ତାରେ ରହିବା ସହିତ ଘରେ ଅଶାନ୍ତି ଲାଗି ରହିଥାଏ। ହେଲେ ଆମେ ଏ ବିଷୟରେ ଅଜଣା ଥାଆନ୍ତି ଯେ ଏସବୁ କାରଣ ଘରର ବାସ୍ତୁଦୋଷ ପାଇଁ ହୋଇଥାଏ। ବାସ୍ତୁଦୋଷରୁ ମୁକ୍ତି ଓ ଜୀବନରେ ସୁଖ ସମୃଦ୍ଧି ପାଇବା ପାଇଁ ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ନିଜ ଗୃହ ପୂଜା ଘରେ କିଛି ବିଶେଷ ଦ୍ରବ୍ୟ ରଖିବା ଦ୍ୱାରା ଗୃହର ବାତାବରଣ ପବିତ୍ର ହୋଇଥାଏ ଓ ସୁଖ, ଶାନ୍ତି, ସମୃଦ୍ଧି ଆସିବା ସହ ଅର୍ଥାଭାବ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେ ଜିନିଷ ଗୁଡ଼ିକ କଣ। ସେହି ଜିନିଷ ଗୁଡ଼ିକ ଜାଣିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରନ୍ତୁ ଓ ଓମ୍କାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ବଇଁଶୀ। ଘରର ଅର୍ଥାଭାବ ଦୂର କରିବା ପାଇଁ ବଇଁଶୀ ଖୁବ୍ ଉପଯୋଗୀ ଓ ଏହାକୁ ପୂଜା ଘରେ ରଖି ପୂଜା କରାଯିବା ଉଚିତ। ପ୍ରତ୍ୟେକ ଦିନ ସକାଳେ ବଇଁଶୀକୁ ବଜାଇଲେ ସେହିଠାରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 2, ଶଙ୍ଖ। ଶଙ୍ଖରେ ବାସ୍ତୁଦୋଷ ଦୂର କରିବାର ଅଦ୍ଭୁତ କ୍ଷମତା ରହିଛି। ନିୟମିତ ଶଙ୍ଖ ଧ୍ୱନି ବଜାଇବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ। ଏହାକୁ ମଧ୍ୟ ପୂଜା ଘରେ ରଖି ପ୍ରତ୍ୟହ ପୂଜା କରାଯିବା ଉଚିତ। ନମ୍ବର 3, ଶ୍ରୀଯନ୍ତ୍ର। ଘରର ପୂଜା ସ୍ଥଳରେ ଏକ ଶ୍ରୀଯନ୍ତ୍ର ରଖି ପୂଜା କରିବା ଦ୍ୱାରା ଘରର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହ ଘରକୁ ପ୍ରଚୁର ପରିମାଣରେ ଧନର ଆଗମନ ହୋଇଥାଏ। ତା ସହିତ ଘରର ଆଧ୍ୟାତ୍ମିକ ବାତାବରଣକୁ ଅନୁକୂଳ କରିଥାଏ। ଏହି ଯନ୍ତ୍ର ପୂଜା କରିବା ଦ୍ୱାରା ମନର ସବୁ ଇଚ୍ଛା ପୂରଣ ହେବା ସହ ମନରୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ନମ୍ବର 4, ଶ୍ରୀ ଗଣେଶଙ୍କର ମୂର୍ତ୍ତି। ପ୍ରଭୁ ଶ୍ରୀ ଗଣେଶ ବିଘ୍ନନାଶକ ବୋଲି ଶାସ୍ତ୍ରରେ ବର୍ଣ୍ଣିତ। ସେ ଭକ୍ତଙ୍କର ସବୁ ସମସ୍ୟା ଦୂର କରିଥାନ୍ତି। ସେଥିପାଇଁ ଶ୍ରୀ ଗଣେଶଙ୍କର ଏକ ମୂର୍ତ୍ତିକୁ ପୂର୍ବ କିମ୍ବା ଉତ୍ତର ଦିଗରେ ରଖି ପୂଜା କରନ୍ତୁ ଓ ପୂଜା ସମୟରେ ଏକ ଫୁଲ ସହ କିଛି ଦୁବ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ସଙ୍କଟ ଦୂର ହେବା ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 5, ଗଙ୍ଗା ଜଳ। ହିନ୍ଦୁ ଧର୍ମରେ ଗଙ୍ଗା ଜଳର ଖୁବ୍ ମହତ୍ଵ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଏହାର ବ୍ୟବହାର ହୋଇଥାଏ। ଏହାକୁ ଘରର ପୂର୍ବ ପାଖରେ ଏକ ପାତ୍ରରେ ରଖିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍କାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।